ନମସ୍କାର। ଆଜି ଆମେ ଗୋଟେ ବଡ଼ ଖବର ଉପରେ କଥା ହେବା। ଆମେରିକୀୟ ରାଷ୍ଟ୍ରପତି ଟ୍ରମ୍ପ ଭାରତୀୟ ସାମଗ୍ରୀ ଉପରେ ପୁଣି 25% ଶୁଳ୍କ ବଢ଼େଇଛନ୍ତି। ହଁ, ମାନେ ଏବେ ମୋଟ ଶୁଳ୍କ 50% ହୋଇଗଲା। ଏକଦମ। ଆଉ ଏବେ ଭାରତ ଆଉ ବ୍ରାଜିଲ ଉପରେ ଆମେରିକାର ସବୁଠୁ ଅଧିକ ଶୁଳ୍କ ଲାଗୁ ହେଉଛି। ହଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଆଜି ଗୋଟେ ବିଶ୍ଳେଷଣକୁ ଆଧାର କରି ଏହା ପଛର କାରଣ, ଏହାର ପ୍ରଭାବ ଆଉ ଭୂରାଜନୀତିକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ନିଶ୍ଚୟ। ତେବେ ଏ ଯୋଉ 50% ଶୁଳ୍କ, ଏହାର ଗଠନଟା ବୁଝିବାକୁ ପଡ଼ିବ। ଦେଖନ୍ତୁ, ପୂର୍ବରୁ 25% ତ ଥିଲା, ଯାହା ଅଗଷ୍ଟ 7ରୁ ଲାଗୁ ହୋଇଛି। ଏ ଯୋଉ ନୂଆ 25%, ଏଟା ପ୍ରାୟ ଅଗଷ୍ଟ 27 କି 28, ମାନେ ପ୍ରଥମଟାର 21 ଦିନ ପରେ ଲାଗୁ ହେବ। ଆଚ୍ଛା, ତେବେ କେଉଁ ସବୁ ଜିନିଷ ଉପରେ ଏହାର ବେଶୀ ପ୍ରଭାବ ପଡ଼ିବ? ମୁଖ୍ୟତଃ ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ଅନ୍ୟ ସାମୁଦ୍ରିକ ଖାଦ୍ୟ, ଏହା ଉପରେ ପୁରା 50%। ତାପରେ ଜୈବିକ ରସାୟନ, ସେଥିରେ 54%। କାର୍ପେଟ ଆଉ ବସ୍ତ୍ରଶିଳ୍ପରେ ତ ପ୍ରାୟ 60%। ବାପରେ! ବହୁତ ବେଶୀ। ହଁ, ଆଉ ହୀରା, ସୁନା ଅଳଙ୍କାର ଏସବୁରେ 52%। କିନ୍ତୁ କିଛି ଜିନିଷ ବାଦ ବି ପଡ଼ିଛି। ଯେମିତି ଫାର୍ମାସ୍ୟୁଟିକାଲ୍ସ, ପେଟ୍ରୋଲିୟମ ଜିନିଷ ଆଉ ସ୍ମାର୍ଟଫୋନ୍ସ, ଏସବୁକୁ ବାଦ ଦିଆଯାଇଛି। ଆଚ୍ଛା, ବୁଝିଲି। ତବେ ଟ୍ରମ୍ପ ଏମିତି କାହିଁକି କଲେ? ସେ ତ କହୁଛନ୍ତି ବ୍ୟାପାର ଅସନ୍ତୁଳନ କଥା, ଆଉ ଭାରତ ଯେମିତି ଆମେରିକାରୁ ଅଧିକା ତେଲ, ଅସ୍ତ୍ରଶସ୍ତ୍ର କିଣୁ। ହଁ, ସେଇଟା ତ ଗୋଟେ କାରଣ କୁହାଯାଉଛି। କିନ୍ତୁ ଆମ ଉତ୍ସ ଯାହା କହୁଛି, ପ୍ରକୃତ କାରଣଟା ବୋଧେ ଅଲଗା। କଣ ସେଇଟା? ମୂଳ କଥା ହେଉଛି ଭାରତର ରୁଷରୁ ତେଲ କିଣିବା। ଏଠି ଆଉ ଗୋଟେ ମଜା କଥା ଅଛି। ୟୁକ୍ରେନ ଯୁଦ୍ଧ ପରେ ପରେ ବି ଆମେରିକା କିଛି ଦିନ ଚୁପ୍ ଥିଲା। ଭାରତ ରୁଷରୁ ତେଲ କିଣୁଥିଲା ଆଉ ଆମେରିକା, କଣ କହନ୍ତି, ଏକ ପ୍ରକାର ଚଳେଇ ନେଇଥିଲା। କାହିଁକି? କାରଣ ସେତେବେଳେ ଦୁନିଆରେ ତେଲ ଦର ବହୁତ ବେଶୀ ଥିଲା, ପ୍ରାୟ 120 130 ଡଲାର ପ୍ରତି ବ୍ୟାରେଲ। ଭାରତ ରୁଷରୁ ଶସ୍ତାରେ ଆଣିବାରୁ ବିଶ୍ୱ ବଜାରରେ ଯୋଗାଣ ଠିକ୍ ରହୁଥିଲା, ଦାମ ବେଶୀ ବଢ଼ୁନଥିଲା। ଏଇଟା ଆମେରିକା ଅର୍ଥନୀତି ପାଇଁ ବି ସୁବିଧା ଥିଲା। ତାହେଲେ ଏବେ ଏମିତି କଠୋର ପଦକ୍ଷେପ କାହିଁକି? ଆଉ ବ୍ରାଜିଲ କଥା ବି ଆସୁଛି, ତାଙ୍କ ଉପରେ ବି 50% ଶୁଳ୍କ। ହଁ, ବୋଧେ ଏବେ ଭୂ ରାଜନୈତିକ ସ୍ଥିତି ବଦଳିଛି। ବ୍ରାଜିଲ ଉପରେ ରାଷ୍ଟ୍ରପତି ଲୁଲାଙ୍କ କିଛି ମନ୍ତବ୍ୟ ପାଇଁ ଏମିତି ହୋଇଛି ବୋଲି କୁହାଯାଉଛି। ଆଉ ଏଇଟା ଭାରତ ପାଇଁ ବି ଗୋଟେ ସଂକେତ ହୋଇପାରେ। ଏହାର ପ୍ରଭାବ ଭାରତ ଉପରେ କେତେ ପଡ଼ିବ? ପ୍ରଭାବ ତ ପଡ଼ିବ ନିଶ୍ଚୟ। ଆକଳନ କରାଯାଉଛି, ଜିଡିପି ଅଭିବୃଦ୍ଧି 0.4ରୁ 0.5% କମିପାରେ। ମାନେ ଯୋଉ 6.5% ଆଶା ଥିଲା, ତାହା 6% ତଳକୁ ବି ଯାଇପାରେ। ଏହା ତ ବଡ଼ କଥା। ଭାରତ କେମିତି ପ୍ରତିକ୍ରିୟା ଦେଇଛି? ଭାରତ ବହୁତ କଡ଼ା ଜବାବ ଦେଇଛି। ଏହାକୁ ଅନ୍ୟାୟପୂର୍ଣ୍ଣ, ଅଯୌକ୍ତିକ ଆଉ ଅହେତୁକ ବୋଲି କହିଛି। ସରକାର ସାଫା ସାଫା କହିଛନ୍ତି ଯେ ତେଲ କିଣା ବଜାର ଆଉ ଦାମ ଦେଖିକି ହୋଇଛି ଆଉ ଦେଶର ସ୍ୱାର୍ଥ ଆଗ। ଏମିତିକି ରପ୍ତାନିକାରୀଙ୍କ ପାଇଁ